ନ ହଉ ବୋଲେ କହୁଥିଲେ ସାହିରେ ମେଲୋଡ଼ି ଫେଲୋଡ଼ି ହେଇଥାନ୍ତା କାହାନ୍ତି ସବୁ ଟୋକା କୁଆ ଗଲେ ବିରକ୍ତିଆ ଲାଗିଲେ ଫୋନ୍ ଦେଖି କେତେ ବସିବ ସାଙ୍ଗ କଣ ଆଜି ଶୋଇଛୁ ଯେ ବାହାରିକି ଆଇଲେ ହେରି ଆଉ କଣ ରାକ୍ଷୀ ପୂର୍ଣ୍ଣିମା ବା ଜାଣିନୁ କି? ଆରେ ମୁଁ ଜାଣିନି ଆଉ ଚାଲୁ ଯାଅ ରେଡି ହେଇକି ଆସିଆ ଆରେ ମୋର କି ରାକ୍ଷୀ ଦିଅ ମୋ ଭଣ୍ଡା ତ ଯାଇଛି କୁଆଡେ ତ ସିଏ ଇଷ୍ଟ ବାଙ୍ଗଲା ଯାଇଛି ପାଠ ପଢିବାକୁ କହ କେହି ରାକ୍ଷୀ ବାନ୍ଧିବି ଆମ ଘରେ ରାକ୍ଷୀ ବାନ୍ଧିଦେବା ସାଙ୍ଗ ହଉ ଚାଲ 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 ଆସିବା ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କ ପାଇଁ ଛୋଟ ଉପହାରଟା ଆଣି ଆସିଛୁ ଆଉ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କୁ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ସେଇ ମାଧ୍ୟମରେ ଆମେ ଭିଡ଼ିଓ ଆଣିବୁ ସବସ୍କ୍ରାଇବ୍ଟେ କରୁନାହାନ୍ତି ଆଉ ଭଲ ଲାଗୁଛି ଘଣ୍ଟି ବଟନଟା ଟୁଙ୍କିନା ବଜେଇବେ ନା ଆଉ ସବସ୍କ୍ରାଇବ୍ଟେ କରନ୍ତୁ।